नमस्कार अर्गस अपडेट सह मुनिवेदिता नजर पकाइनबा प्रथमे हेडलाइंस उपरे विरोध परे नईले राज्य सरकार बदलिला आवास योजना पोस्टर डिजाइन बर्सिले पृथ्वीराज हरिचंदन कहिले स्टिकर तयारी करी पानी रे पकाइछंती 10 कोटी टंका आदा हेबो काठु सरकार स्पष्ट करू विशिष्ट संगीत निर्देशक पद्मश्री सांतनु महापात्र परलोक प्रास्थली बासभवन को नियागला मर शरीर राष्ट्रीय मर्यादा सह हेबो शेषकृत्य ट्वीट करी शोक प्रकाश कले मुख्यमंत्री और केन्द्रमंत्री धर्मेन्द्र प्रधान ଭିଜିଲାନ୍ସ ପଞ୍ଜାରେ ବଲାଙ୍ଗୀର ଅଧୀକ୍ଷଣ ଯନ୍ତ୍ରୀ ଓଏସ୍କୋ ଅଫିସର ଜୁନିୟର ଆକାଉଣ୍ଟାଣ୍ଟ ଘର ଓ ଅଫିସରେ ଚାରୋଟି ଟିମ୍ର ରେଡ୍ ସେପଟେ ଆର୍ଭିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛନ୍ଦି ହୋଇଛନ୍ତି ବ୍ରହ୍ମପୁର ମହାବିଦ୍ୟାଳୟର ଏନ୍ଏମ୍ଆର୍ ଭିଜିଲାନ୍ସ ପଞ୍ଜାରେ ଜଗତସିଂହପୁର ପୋଲିସ ଏଏସ୍ଆଇ ରବୀନ୍ଦ୍ର ସେନାପତି ଆର୍ଭିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାସଭବନରେ ଚଢ଼ଉ ଏରସମାସ୍ଥିତ ପୈତୃକ ଘର ସମେତ ତିନୋଟି ସ୍ଥାନରେ ଏକକାଳୀନ ରେଡ୍ ଭାରତରେ କାୟା ବିସ୍ତାର କରୁଛି ବ୍ରିଟେନ୍ର ନୂଆ ଷ୍ଟ୍ରେନ୍ 107 ଜଣଙ୍କ ନମୁନା ପରୀକ୍ଷଣରୁ 20 ଜଣଙ୍କଠାରେ ଭୂତାଣୁ ଚିହ୍ନଟ ୟୁପିର 2 ବର୍ଷର ଝିଅ ଆକ୍ରାନ୍ତ ନୂଆ ସଂକ୍ରମିତଙ୍କ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ଜାରି ଦୀର୍ଘମାସ ପରେ ଚଳଚଞ୍ଚଳ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ପୁରୀବାସୀ ଭଡ଼ାଟିଆ ଓ କର୍ମଜୀବୀଙ୍କୁ ବି ମିଳିଲା ଦର୍ଶନ ପାଇଁ ଟୋକନ ସେପଟେ ଦୀର୍ଘମାସ ପରେ ଖୋଲିଲା କୋରାପୁଟର ସାବରମତୀ ଏବଂ ଆହୁରି 4 ଦିନ ଥରାଇବ ଜାଡ଼ ଆଭ୍ୟନ୍ତରୀଣ ଜିଲ୍ଲା ସମେତ ଉପକୂଳ ଜିଲ୍ଲାରେ କମିବ ତାପମାତ୍ରା ପ୍ରବଳ ଥଣ୍ଡା ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ 5.5 ଡିଗ୍ରୀ ସହ ଫୁଲବାଣୀ ରାଜ୍ୟର ସବୁଠୁ ଥଣ୍ଡା ସହର ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବର ବିଶିଷ୍ଟ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ପରଲୋକ 85 ବର୍ଷ ବୟସରେ ଆଖି ବୁଜିଲେ ଶାନ୍ତନୁ ରାତି 12:30ରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି ନିମୋନିଆରେ ପୀଡ଼ିତ ହୋଇ ଅନେକ ଦିନ ହେଲା ସେ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ତେବେ ହସ୍ପିଟାଲରୁ ଶାନ୍ତନୁଙ୍କ ମରଶରୀର ତାଙ୍କ ପଳାସପାଲିସ୍ଥିତ ବାସଭବନକୁ ନିଆଯାଇଛି ସେଠାରେ ଶେଷ ଦର୍ଶନ ଚାଲିଛି ତେବେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶାନ୍ତନୁଙ୍କ ଶେଷକୃତ୍ୟ କରାଯିବ ଅନେକ ସଙ୍ଗୀତରେ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତନୁ ଅରୁନ୍ଧତୀ ସୂର୍ଯ୍ୟମୁଖୀ ଚିଲିକାତି ଓ ଡୋରା ଭଳି ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତନୁ ନିଜର କାମ ପାଇଁ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ ସେପଟେ ଶାନ୍ତନୁଙ୍କ ଦେହାନ୍ତ ପରେ ଅଲିଉଡ଼ରେ ଶୋକର ଛାୟା ଖେଳିଯାଇଛି ସେପଟେ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତେବେ ବିଶିଷ୍ଟ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ପରଲୋକ ହୋଇଛି 85 ବର୍ଷ ବୟସରେ ଶାନ୍ତନୁ ଆଖି ବୁଜିଛନ୍ତି ରାତି 12:30ରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିବା ଯାହା ସୂଚନା ଆସୁଛି ତେବେ ନିମୋନିଆରେ ପୀଡ଼ିତ ହୋଇ ଅନେକ ଦିନ ହେଲା ସେ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ତେବେ ହସ୍ପିଟାଲରୁ ଶାନ୍ତନୁଙ୍କ ମରଶରୀର ପଳାସପାଲିସ୍ଥିତ ବାସଭବନକୁ ନିଆଯାଇଛି ଏବଂ ସେଠାରେ ଶେଷ ଦର୍ଶନ ଚାଲିଛି ତେବେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶାନ୍ତନୁଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ ତେବେ ତାଙ୍କ କ୍ୟାରିୟର କଥା ଯଦି କହିବା ଅନେକ ସଙ୍ଗୀତରେ ସେ ନିର୍ଦ୍ଦେଶନା ଦେଇଥିଲେ ଅରୁନ୍ଧତୀ ସୂର୍ଯ୍ୟମୁଖୀ ଚିଲିକାତି ଓ ଡୋରା ଭଳି ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତନୁ ତେବେ ନିଜ କାମ ପାଇଁ ସେ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ ସେପଟେ ଶାନ୍ତନୁଙ୍କ ଦେହାନ୍ତ ପରେ ପୁରା ଅଲିଉଡ଼ରେ ଶୋକର ଛାୟା ଖେଳିଯାଇଛି ଆଉ ଯାହାକୁ ନେଇ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅନେକ ବରିଷ୍ଠ ବ୍ୟକ୍ତିବିଶେଷ ତାଙ୍କୁ ସମବେଦନା ଜଣାଇଛନ୍ତି ଏବଂ ଶୋକ ପ୍ରକାଶ କରିଛନ୍ତି ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ଭୁବନେଶ୍ୱର ପ୍ରତିନିଧି କବିତା ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କବିତା ଯଦି ଶାନ୍ତନୁଙ୍କ କଥା କହିବା ବିଶିଷ୍ଟ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ବିୟୋଗ କୋଟାକୋଠି ଅଲିଉଡ଼ ଜଗତ ପାଇଁ ଏକ ଦୁଃଖଦ ଘଟଣା ଏବଂ ଆମେ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ତାଙ୍କ ଅନ୍ତିମ ଦର୍ଶନ କରୁଛନ୍ତି ସମସ୍ତେ କେତେବେଳେ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ କ'ଣ ଆସୁଛି ବର୍ତ୍ତମାନର ସୂଚନା ନିହାତି ଭାବରେ ଯଦି କହିବା କି ଆରବାରରେ ଓଡ଼ିଆ ସିନେ ଜଗତର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର ଗତକାଲି ତାଙ୍କୁ ଗୋଟେ ଘରୋଇ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା ଯେହେତୁ ତାଙ୍କର କିଡ଼ନୀ ଜନିତ ରୋଗ ଏବଂ ନିମୋନିଆରେ ସେ ଆକ୍ରାନ୍ତ ଥିଲେ ତାଙ୍କୁ ଆଡମିଟ୍ କରାଯାଇଥିଲା ଆଇସିୟୁରେ ରହିବା ପରେ ତାଙ୍କର ମଧ୍ୟରାତ୍ରିରେ ଗତକାଲି ମଧ୍ୟରାତ୍ରିରେ ହିଁ ତାଙ୍କର ବିୟୋଗ ଘଟିଥିଲା ଆଉ ତାଙ୍କୁ ଘରୋଇ ହସ୍ପିଟାଲରୁ ଅଣାଯାଇ ବର୍ତ୍ତମାନ ତାଙ୍କ ବାସଭବନରେ ସମସ୍ତେ ଶେଷ
ଦର୍ଶନ କରୁଛନ୍ତି ଏବଂ ତାଙ୍କୁ ଦର୍ଶନ କରିବା ପାଇଁ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ମାଣିଗ୍ରାହି ମଧ୍ୟ ଆସିକି ପହଞ୍ଚିଥିଲେ ଏବଂ ପ୍ରଯୋଜକ ସଞ୍ଜୟ ନାୟକ କର୍ମଶ୍ରୀ ସଙ୍ଗୀତା ଗୋଷ୍ଠୀ ସମସ୍ତେ ଆସିଥିଲେ ଶେଷ ଦର୍ଶନ କରୁଛନ୍ତି ଏବଂ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ମଧ୍ୟ ସମ୍ପନ୍ନ କରାଯିବ ଯାହାକି ବାସଭବନରେ ନିଆଯିବ ତାଙ୍କର ଡେଡ଼ବଡ଼ିକୁ ନିଆଯିବ ତା ସହିତ ଯଦି କହିବା ସେ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ଚଳଚ୍ଚିତ୍ର ରହିଥିଲା ଚିଲିକା ତୀରେ ପ୍ରିୟତମ ଅଗ୍ନି ପରୀକ୍ଷା ରାତି ବିଭିନ୍ନ ପ୍ରକାର ଜାତୀୟ ପୁରସ୍କାର ମଧ୍ୟ ସେଥିପାଇଁ ତାଙ୍କୁ ମିଳିଥିଲା ତା ସହିତ ସେ ଜଣେ ଗାୟକ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ନିଜର ପ୍ରତିଭା ଦେଖାଇ ଆସିଥିଲେ କେବଳ ଓଡ଼ିଆ ଭାଷା ନୁହେଁ ଅନେକ ଭାଷାରେ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତନୁ ମହାପାତ୍ର ତାଙ୍କର ବିୟୋଗରେ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି ଏହା 2020 ଯାହାକି 2020 ଗୋଟେ କଳା ବର୍ଷ ବୋଲି ଆମେ କହିପାରିବା ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ କବିତା ଆପଣଙ୍କ ସୂଚନା ପାଇଁ ତେବେ ଯେଭଳି ଭାବେ ବିଶିଷ୍ଟ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ପରଲୋକ ହୋଇଛି ଏବଂ ଇଏ କୋଟାକୋଟି ପୁରା ଅଲିଉଡ଼ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ମଧ୍ୟ କୁହାଯାଇପାରେ ତେବେ ପୁଣି ଥରେ ଆମେ କବିତାଙ୍କ ସହିତ ଯୋଡ଼ିହେବା କିନ୍ତୁ ଯାହା ସୂଚନା ଆସୁଛି କି ତାଙ୍କୁ ଶେଷ ଦର୍ଶନ ତାଙ୍କ ବାସଭବନରେ ତାଙ୍କୁ ଶେଷ ଦର୍ଶନ କରାଯାଉଛି ଏବଂ ଯାହା ସୂଚନା ଆସୁଛି କି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଯଦି କହିବା କି ଶାନ୍ତନୁଙ୍କ ଫିଲ୍ମ କ୍ୟାରିୟର କଥା ଯଦି କହିବା ତାଙ୍କର ଅନେକ ଫିଲ୍ମରେ ସେ ନିର୍ଦ୍ଦେଶନା ଦେଇଛନ୍ତି ଅରୁନ୍ଧତୀ ସୂର୍ଯ୍ୟମୁଖୀ ଚିଲିକାତି ଓ ଡୋରାପଳି ଫିଲ୍ମରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ଆସିଛନ୍ତି ଏବଂ ତାଙ୍କ ମୃତ୍ୟୁରେ ପୁରା ଅଲିଉଡ଼ରେ ଶୋକର ଛାୟା ଖେଳିଯାଇଛି ଯେଉଁଥିପାଇଁ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ମଧ୍ୟ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତେ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଦୁଃଖ ପ୍ରକାଶ କରୁଛନ୍ତି ଯେହେତୁ ସେ ଜଣେ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଥିଲେ ଏବଂ 85 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି ଗତକାଲି ରାତି 12:30 ଭୁବନେଶ୍ୱର ଏକ ଘରେ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି ଏବଂ ନିମୋନିଆରେ ସେ ପୀଡ଼ିତ ଥିଲେ ଭିଜିଲାନ୍ସ ଦଳରେ ବଲାଙ୍ଗୀର ଅଧୀକ୍ଷଣ ଯନ୍ତ୍ରୀ ୱେସ୍କୋ ଅଫିସର ଜୁନିୟର ଆକାଉଣ୍ଟାଣ୍ଟ ବିଭୂତି ଶଙ୍କର ବିନ୍ଧାଣି ଆର୍ବହୀଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘର ସମେତ ଅଫିସରେ ଭିଜିଲାନ୍ସ ଚଢ଼ଉ କରିଛି ସହରର ସର୍କିଟ୍ ହାଉସ୍ ନିକଟସ୍ଥ ଘର ଓ ଅଫିସରେ ରେଡ୍ ଜାରି ରହିଛି ସମ୍ବଲପୁର ବରଗଡ଼ ସୋନପୁର ଓ ବଲାଙ୍ଗୀର ଭିଜିଲାନ୍ସ ଟିମ୍ ମିଳିତ ଭାବେ ଚଢ଼ଉ ଜାରି ରଖିଛି ନଗଦ 16,32,250 ସହ ବିପୁଳ ପରିମାଣର ସୁନା ଗହଣା ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି ଏହା ସହ ଏକ ବିରାଟ 3 ମହଲା କୋଠା ମଧ୍ୟ ରହିଛି ଏବେ ଚଢ଼ଉ ଜାରି ରହିଥିବାରୁ ମୋଟ ସମ୍ପତ୍ତି ଆକଳନ କରାଯାଇପାରି ନାହିଁ ଭିଜିଲାନ୍ସ ପଞ୍ଜାରେ ଜଗତସିଂହପୁର ପୋଲିସ ଏସ୍ଆଇ ରବୀନ୍ଦ୍ର ସେନାପତି ଆର୍ବହୀଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ଉ କରିଛି ରେସମା ଥାନା ଆନନ୍ଦପୁର ସ୍ଥିତ ପୈତୃକ ଘର ସମେତ ସିପି ମୁକୁନ୍ଦପୁର ଗାଁରେ ନୂଆ 2 ମହଲା ଘର ଭୁବନେଶ୍ୱର ଅଂଶପାଳ ସ୍ଥିତ ସୁରକ୍ଷା ବାଟିକାରେ ଥିବା ଆପାର୍ଟମେଣ୍ଟ ଓ ତିର୍ତ୍ତୋଳ କୋର୍ଟ କାର୍ଯ୍ୟାଳୟ ଆଦି 4 ସ୍ଥାନରେ ଏକ ସାଙ୍ଗରେ ଚଢ଼ଉ କରାଯାଇଛି ଭିଜିଲାନ୍ସର 25 ଜଣିଆ ଟିମ୍ ଏହି ଚଢ଼ଉରେ ସାମିଲ ହୋଇଛନ୍ତି ସକାଳ 6:00 ଚଢ଼ଉ ଆରମ୍ଭ ହୋଇଥିବା ବେଳେ ତାଙ୍କ ଘରୁ ନିଜ ନାଁରେ ଓ ପରିବାର ଲୋକଙ୍କ ନାଁରେ ଥିବା 10ଟିରୁ ଉର୍ଦ୍ଧ୍ୱ ବ୍ୟାଙ୍କ ପାସ୍ବୁକ୍ ଏଟିଏମ୍ କାର୍ଡ ଜମିବାଡ଼ି କାଗଜପତ୍ର ଆଦି ଜବତ ହୋଇଛି ଏହାସହ ଘରେ ଓ ବ୍ୟାଙ୍କରେ ଥିବା ଲକର ଖୋଲା ହେବା ପରେ ସୁନା ଗହଣା ଓ ଟଙ୍କା ବାବଦରେ ଜଣାପଡ଼ିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି ଘରେ ଚଢ଼ଉ କରାଯାଉଛି ଏତେବେଳ ପର୍ଯ୍ୟନ୍ତ କେତେ ସମୟ ହେଲା ଚଢ଼ଉ ହେଲାଣି କ'ଣ ମିଳିଛି କିଛି ଆୟବହିର୍ଭୂତ ସମ୍ପତ୍ତିର ଠାବ ଆୟବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ରବୀନ୍ଦ୍ରନାଥ ସେନାପତି ଏଏସ୍ଆଇ ତିର୍ତ୍ତୋଲ କୋର୍ଟରେ କାମ କରୁଛନ୍ତି ତାଙ୍କ ଘର ଆଜି ସକାଳୁ ଆମେ ଏଠି ରେଡ୍ କରୁଛୁ ଏ ସଂକ୍ରାନ୍ତରେ ଭୁବନେଶ୍ୱରରେ ସୁରକ୍ଷା ବାଟିକା ହସ୍ପିଟାଲରେ ତାଙ୍କର ଗୋଟେ ଆପାର୍ଟମେଣ୍ଟ ଅଛି ତାଙ୍କର ପୈତୃକ ଘର ଓ ତାଙ୍କର ଏଇ ଯେଉଁ ଜଗତସିଂହପୁର ବାସଭବନ ସେ 4 ଜାଗାରେ ଆଜି ସକାଳୁ ରେଡ୍ ହୋଇଛି ଏପର୍ଯ୍ୟନ୍ତ ତାଙ୍କର ଆମେ ଗୋଟେ ଫ୍ଲାଟ ପାଇଛୁ ଏଇ ଜଗତସିଂହପୁରରେ 2 ମହଲା ଘର ପାଇଛୁ ଆଉ ତାଙ୍କର ଜମି ବାଡ଼ି କାଗଜ ସବୁ ସ୍କ୍ରୁଟିନି ଚାଲିଛି ସନ୍ଧ୍ୟାବେଳେ ସବୁ ଜଣାପଡ଼ିବ ବ୍ୟାଙ୍କ ପାସ୍ବୁକ୍ ସବୁ ପାଇଛୁ କେତେ ଖଣ୍ଡେ ପାସ୍ବୁକ୍ ମିଳିଛି ପାସ୍ବୁକ୍ ଅଛି 4-5 ବ୍ୟାଙ୍କ ଆକାଉଣ୍ଟ ପାଇଛୁ ତାଙ୍କ ପୁଅର ଆକାଉଣ୍ଟ ପାଇଛୁ ତାଙ୍କ ଝିଅର ଆକାଉଣ୍ଟ ପାଇଛୁ ଇନ୍ସୁରାନ୍ସ ପାଇଛୁ
ଲକର ବି ଅଛି ତାଙ୍କର ଗହଣା ଗାଣ୍ଠି ସୁନା ଗହଣା ଲକର ଖୋଲିଲା ପରେ ସୁନା ଗହଣା ସବୁ ଜଣାପଡ଼ିବ ଏଇ ଯେଉଁ ଘରର ଆନୁମାନିକ ମୂଲ୍ୟ କେତେ ହେବ କିଛି ଜଣାପଡ଼ୁଛି ଘର ଆନୁମାନିକ ମୂଲ୍ୟ 40 lakh ଅଛି ଭୁବନେଶ୍ୱର ଆପାର୍ଟମେଣ୍ଟ ଭୁବନେଶ୍ୱର ଆପାର୍ଟମେଣ୍ଟ ବି ତାର ଡକୁମେଣ୍ଟ ଆମେ ପାଇନୁ କେତେ ଟଙ୍କାରେ କିଣିଛନ୍ତି ବିଜ୍ଞାନ ଜେଲରେ ଛନ୍ଦି ହୋଇଛନ୍ତି ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ଏନ୍ଏମ୍ଆର୍ ପ୍ରଶାନ୍ତ କୁମାର ନାୟକ କାର୍ଯ୍ୟଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଘରେ ଭିଜିଲାନ୍ସ ଚଢ଼ଉ କରିଛି ବ୍ରହ୍ମପୁର ଆସିକା ରୋଡ୍ ଘର କଲେଜରେ ରେଡ୍ ଚାଲିଛି ଏହା ସହ ଲୋଚାପଡ଼ା ଘର ସମେତ 5 ସ୍ଥାନରେ ଏକକାଳୀନ ଚଢ଼ଉ ଜାରି ରଖିଛି ଭିଜିଲାନ୍ସ ବିରୋଧ ପରେ ନଇଲେ ରାଜ୍ୟ ସରକାର ବଦଳିଲା ଆବାସ ଯୋଜନାର ପୋଷ୍ଟର ଡିଜାଇନ୍ ଯାହାକୁ ନେଇ ବର୍ଷିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ କହିଲେ ସରକାର ଭାବିଚିନ୍ତି ନିଷ୍ପତ୍ତି ନେବା ଉଚିତ କେନ୍ଦ୍ର ସରକାରଙ୍କ ନୋମେନ୍ କ୍ଲେଚର ପରିବର୍ତ୍ତନ କରିବାର ନିୟମ ନାହିଁ ଯେଉଁ ଅଫିସରମାନେ ଗାଁକୁ ଯାଉଛନ୍ତି ଲୋଗୋ ଲଗାଇବା ପାଇଁ ତାଙ୍କୁ ଗାଁ ଲୋକେ ଫେରାଇ ଦେଉଛନ୍ତି ପ୍ରଥମେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଅନ୍ତୁ ବୋଲି ଦାବି କରୁଛି ବିଜେପି ସରକାର ଅଧା କଥା ଶୁଣି ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଚିଠି ଅନୁସାରେ ବିଜୁବାବୁଙ୍କ ସ୍ୱପ୍ନ କଥା ମିଥ୍ୟା ଚିଠିକୁ ସରକାର ପ୍ରତ୍ୟାହାର କରନ୍ତୁ ଯେଉଁ ଆବେଦନ ପତ୍ର ଆସିଛି ସରକାର ସେଗୁଡ଼ିକୁ ଗୁରୁତର ସହ ନେଇ ଘର ଯୋଗାଇ ଦିଅନ୍ତୁ ଏବଂ ସରକାର ଷ୍ଟିକର ଲଗାଇବା ପାଇଁ 10 crore ଖର୍ଚ୍ଚ କରିଛନ୍ତି ଏବେ ପୁଣି ନୂଆ ଲୋଗୋ ଲଗାଯିବ ଯେଉଁ 10 crore କ୍ଷତି ହେବ ତାକୁ କିଏ ଭରଣା କରିବ ବୋଲି ସରକାର ଉତ୍ତର ଦେବେ ବୋଲି ସେ ପ୍ରଶ୍ନ କରିଛନ୍ତି ଏହା ସହିତ ଯୋଜନା ହଡପ ପାଇଁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର ଯେପର୍ଯ୍ୟନ୍ତ ସମସ୍ତ ହିତାଧିକାରୀଙ୍କୁ ରାଜ୍ୟ ସରକାର ଘର ଯୋଗାଇ ନାହାନ୍ତି ସେ ପର୍ଯ୍ୟନ୍ତ ବିଜେପିର ଏହି ଲଢ଼େଇ ଜାରି ରହିବ ବୋଲି ସେ କହିଛନ୍ତି ତେବେ ଅଧିକ ସୂଚନା ପାଇଁ ଅଧିକ ଆଲୋଚନା ପାଇଁ ଆମ ଭୁବନେଶ୍ୱର ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରଦୀପ୍ତ ଯେଉଁଭଳି ଭାବେ ପ୍ରଥମେ ଲୋଗୋ ଚେଞ୍ଜ କରାଗଲା ଏବଂ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନାକୁ ହାଇଜାକ୍ କରାଗଲା ଏବେ କିନ୍ତୁ ପୁଣି ଥରେ ସେ ଷ୍ଟିକରକୁ ବଦଳା ଯାଉଛି ଆଉ ବିଜେପି ଅଭିଯୋଗ ଆଣୁଛି ଯେଉଁ ଟଙ୍କା ଖର୍ଚ୍ଚ ହେଲା ତାର ଭରଣା କେମିତି ହେବ ନିଶ୍ଚିତ ଭାବରେ ନିବେତା ଆପଣ ଯୋଉ କଥା କହିଲେ ଯେ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ସବୁ ପକ୍କା ଘର ମିଳୁଥିଲା ହିତାଧିକାରୀ ମାନଙ୍କୁ ସେଠାରେ ଦେଖିବାକୁ ମିଳୁଥିଲା ଯେ ବିଜୁ ପକ୍କା ଘରର ଲୋଗୋ ଲାଗୁଥିଲା ଏବଂ ତାପରେ ଯୋଉ ତାକୁ ନେଇକି ଯୋଉ ପ୍ରଶ୍ନ ଉଠାଇଥିଲେ ବିଜେପି ପକ୍ଷରୁ ବିଭିନ୍ନ ପ୍ରେସମିଟ୍ ମାଧ୍ୟମରେ ମଧ୍ୟ ନିଜେ ପୃଥ୍ୱୀରାଜ ପ୍ରଶ୍ନ ଉଠାଇଥିଲେ ତା ପରବର୍ତ୍ତୀ ସମୟରେ ବିଭିନ୍ନ ଥାନାରେ ବ୍ଲକ ସାମ୍ନାରେ ମଧ୍ୟ ବିଜେପି ଆନ୍ଦୋଳନ କରିଥିଲା ବିକ୍ଷୋଭ କରିଥିଲା ଯେ ଯଦି କେନ୍ଦ୍ର ସରକାର ସର୍ବାଧିକ ଯୋଉ ପକ୍କା ଘରର ସିଂହଭାଗ ଅର୍ଥ ଦେଉଛନ୍ତି ତେବେ କାହିଁକି ରାଜ୍ୟ ସରକାର ତାଙ୍କ ଲୋଗୋ ଲଗାଯାଏ ସେଥିରେ କାହିଁକି ରାଜ୍ୟ ସରକାରଙ୍କ ଲୋଗୋ ଲଗାଯାଉଛି ଏବଂ ବିଶେଷ କରି ଯେଉଁ ହିତାଧିକାରୀ ଏବଂ ଏହା ସହିତ ଯେଉଁ ହିତାଧିକାରୀଙ୍କୁ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବା କଥା ସେମାନଙ୍କୁ ମଧ୍ୟ ଏବେ ସୁଦ୍ଧା ମିଳିପାରିନି ଏବଂ ଯେଉଁ ଟାର୍ଗେଟ ମଧ୍ୟ ପୂର୍ବରୁ ରାଜ୍ୟ ସରକାର ଦେଇଥିଲେ ଯେ 2019 ସୁଦ୍ଧା ଆମେ 25 lakh ଘର କରିଦେବୁ କିନ୍ତୁ ସେଇ ଟାର୍ଗେଟ ମଧ୍ୟ ଫୁଲଫିଲ୍ ହେବା ଭଳି ଲାଗୁନାହିଁ ତେଣୁ ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏବଂ 2022 ସୁଦ୍ଧା ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସମସ୍ତ ସମସ୍ତଙ୍କ ମୁଣ୍ଡରେ ମୁଣ୍ଡ ଉପରେ ପକ୍କା ଘର ରହିବ ତାହାକୁ ରାଜ୍ୟ ସରକାର କେତେ ଦୂର ପୂରଣ କରିପାରୁଛନ୍ତି ତାହା ଉପରେ ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ବିଶେଷ ଭାବରେ ଏଇ ଲୋଗୋ ଲଗାଇବା ପାଇଁ ପାଖାପାଖି 10 crore ଖର୍ଚ୍ଚ ହୋଇଛି ଯୋଉ ବିଜୁ ପକ୍କା ଘର ଲୋଗୋ ଯାହା ଷ୍ଟିକରିଂ ପାଇଁ ବିଭିନ୍ନ ଘର ମାନଙ୍କରେ ତେଣୁ ସେଥିରେ ଯାହା କ୍ଷତି ହୋଇଛି ଏବଂ ଏବେ ପୁଣି ଯେତେବେଳେ ଗତକାଲି ପଞ୍ଚାୟତରାଜ ବିଭାଗ ପକ୍ଷରୁ ଏକ ନୋଟିଫିକେସନ ଜାରି ହେଲା ଯେ ପ୍ରତି ଯୋଉ ପକ୍କା ଘର ହୋଇଛି ସେଠାରେ ଉଭୟ ରାଜ୍ୟ ସରକାରଙ୍କର ଯୋଉ ବିଜୁ ପକ୍କା ଘର ଯୋଜନାର ଲୋଗୋ ରହିଛି ଏବଂ ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉ ଲୋଗୋ ରହିଛି ଉଭୟ ଲୋଗୋକୁ ନେଇକି ଷ୍ଟିକର ତିଆରି କରାଯିବ ଏବଂ ସେଇ ଷ୍ଟିକର ଗୁଡିକ ସବୁ ଘର ଗୁଡିକର ଲଗାଯିବ ତେଣୁ ସେ ପ୍ରଶ୍ନ ଉଠାଇଛନ୍ତି ଯେ ସେଇ ଯୋଉ ଟଙ୍କା ପୂର୍ବରୁ କ୍ଷତି ହେଇଛି ତାହା କିପରି ଭାବେ ତାକୁ କିଏ ଭରଣା କରିବ ଏବଂ ବିଶେଷ ଭାବରେ ଯାହା ଯୋଉ ଚିଠିଟି ଲେଖା ଯୋଉ ସମସ୍ତଙ୍କୁ ବଣ୍ଟା ଯାଉଛି ଅର୍ଥାତ ହିତାଧିକାରୀ ମାନଙ୍କୁ ବଣ୍ଟା ଯାଉଛି ମୁଖ୍ୟମନ୍ତ୍ରୀଙ୍କ ମେସେଜ ଥିବା ଚିଠିକୁ ତାହାକୁ ମଧ୍ୟ ପ୍ରତ୍ୟାହାର କରାଯାଉ ବୋଲି ବିଜେପି ଦାବି କରିଛି ଏବଂ ବିଶେଷ ଭାବରେ ଯେତେ ପର୍ଯ୍ୟନ୍ତ ପ୍ରତି ହିତାଧିକାରୀ ପ୍ରତି ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ମିଳିନାହିଁ ଯାହା କେନ୍ଦ୍ର ସରକାର ଯୋଜନା କରିଛନ୍ତି ଯେତେ ପର୍ଯ୍ୟନ୍ତ ରାଜ୍ୟ ସରକାର ସେଇ ଯୋଉ ଟାର୍ଗେଟ କରିନାହାନ୍ତି ବା ସେ ପହଞ୍ଚେଇ ନାହାନ୍ତି ସେତେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ବିଜେପି ଜାରି ରଖିବ ବୋଲି ପୃଥ୍ୱୀରାଜ ହରିଚନ୍ଦନ ରାଜ୍ୟ ସାଧାରଣ ସମ୍ପାଦକ ଯିଏ ରହିଛନ୍ତି ବିଜେପିର ସେ କହିଛନ୍ତି ଏବଂ ବିଶେଷ ଭାବରେ ଦେଖିବାକୁ କେବଳ ଏଇ ଗୋଟିଏ ଯୋଜନା ନୁହଁ ଅନେକ ଯୋଜନା ରହିଛି ଏବଂ ବିଶେଷ ଭାବରେ ଏଇ ଘଟଣା ଏବେକାର ନୁହଁ
ଦୀର୍ଘ ଦିନ ଧରିକି ଦେଖିବାକୁ ମିଳିଛି ଯେ ରାଜ୍ୟ ସରକାରଙ୍କର ଯୋଉ ଯୋଜନା ରହିଛି, ବିଜୁ ପକ୍କା ଘର ଯୋଜନା ରହିଛି, ତା ଉପରେ ସେଇ ଯୋଜନାରେ ଯେତିକି ଘର ହେବା କଥା ତାହା ତ ଫୁଲଫିଲ ହେଇପାରୁନାହିଁ। ଯାହା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉ ଘର ଗୁଡିକ ଦିଆଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେଠାରେ ମଧ୍ୟ ବିଜୁ ପକ୍କା ଘରର ଲୋକ ରହୁଛି। ତେଣୁ ଏଇଠି ଗୋଟେ ପ୍ରକାର ଲୋକମାନଙ୍କୁ ମଧ୍ୟ ବିଭ୍ରାନ୍ତ କରାଯାଉଛି ବୋଲି ବିଜେପି କହିଛି, ଏବଂ ତା ସହିତ ପ୍ରକୃତ ହିତାଧିକାରୀ ମାନଙ୍କ ପାଖକୁ ସରକାର ପହଞ୍ଚୁ ନାହାନ୍ତି। ଏବଂ ବିଶେଷ କରି ଯେଉଁ ପ୍ରଦୀପ୍ତ ଏଠି ଗୋଟେ କଥା କୁହାଯାଇପାରେ, ଯୋଉ କଥା ଅଛି ପର ସମ୍ପତ୍ତିରେ ମଙ୍ଗଳବାର, ଇଏ ସେଇଭଳିଆ କଥା। ଏବଂ ଯୋଉ କେନ୍ଦ୍ର ସରକାରଙ୍କ ଯୋଜନାକୁ ହାଇଜାକ୍ କରି ନିଜ ନାଁ ନେବା ପାଇଁ ବାବା ନେବା ପାଇଁ ରାଜ୍ୟ ସରକାର କୋଟି ନା କୋଟି ଉଦ୍ୟମ କରୁଥିଲେ, ଯେଉଁଥିରେ ସେ ଆଜି ନଇଛନ୍ତି, ଏବଂ ଯାହାକୁ ଯେଉଁ ଲୋକକୁ ବଦଳାଇବା ପାଇଁ ପୁଣି ଥରେ ପ୍ରକ୍ରିୟା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କ ସୂଚନା ପାଇଁ। ତେବେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା ନେଇ କ'ଣ ରହିଛି, ଆସନ୍ତୁ ନଜର ପକାଇବା। ଗତ ଯେଉଁ ସ୍ଟିକର ତିଆରି କରିଥିଲେ ସେ ସ୍ଟିକରରେ ପାଖାପାଖି 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି ରାଜ୍ୟ ସରକାରଙ୍କ ତହବିଲରୁ। ଆଜି ଆଉ 10 କୋଟି ଟଙ୍କା ଖର୍ଚ୍ଚ କରିବେ। ସରକାର ବର୍ତ୍ତମାନ ଜବାବ ଦେବା ଦରକାର ଯେ ଯେଉଁ 10 କୋଟି ଖର୍ଚ୍ଚ କରିଥିଲେ ଏବଂ ସେ ଆଜି ସେ ସ୍ଟିକର ଗୁଡ଼ିକ ଫୋପଡ଼ା ହେବ, ଏକ ଅପରିଣାମ ଦ ସେ ନିଷ୍ପତ୍ତି କାରଣରୁ ସେ ସ୍ଟିକରର ପଇସା କାହାଠାରୁ ଭରଣା କରାଯିବ, କେଉଁ ଅଫିସର, କେଉଁ ଅଧିକାରୀ କି ମୁଖ୍ୟମନ୍ତ୍ରୀଙ୍କ ଅଫିସ କାହାଠୁ ଭରଣା କରାଯିବ, ଇଏ କଥାର ବି ସ୍ପଷ୍ଟତା ରାଜ୍ୟ ସରକାର ଦେବା ଦରକାର। ପରବର୍ତ୍ତୀ ଖବରକୁ, ଭାରତରେ ବ୍ରିଟେନ୍ ଭାଇରସ୍ ତାର କାୟା ବିସ୍ତାର କରିବାରେ ଲାଗିଛି। ଗତକାଲି 6 ଜଣ ବ୍ୟକ୍ତିଙ୍କ ଶରୀରରେ ବ୍ରିଟେନ୍ରେ ଦେଖାଦେଇଥିବା କରୋନାର ନୂଆ ଷ୍ଟ୍ରେନ୍ ଠାବ ହୋଇଥିବା ବେଳେ ଆଜି ଆଉ 14 ଜଣ ଏହି ତାଲିକାରେ ସାମିଲ ହୋଇଛନ୍ତି। ମୋଟ 107 ଜଣଙ୍କ ସାମ୍ପଲ ଟେଷ୍ଟ ପାଇଁ ଯାଇଥିଲା, ସେଥିରୁ 20 ଜଣଙ୍କଠାରେ କରୋନାର ନୂଆ ଷ୍ଟ୍ରେନ୍ ଠାବ ହୋଇଛି। ଏବେ ଏହି 20 ଜଣ କେଉଁମାନଙ୍କ ସହ ମିଶିଛନ୍ତି ସେମାନଙ୍କୁ ଠାବ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନୂଆ ଷ୍ଟ୍ରେନ୍ରେ ଆକ୍ରାନ୍ତ ହୋଇଥିବା ସମସ୍ତ 20 ଜଣଙ୍କୁ ସରକାରୀ ଆଇସୋଲେସନରେ ରଖି ଚିକିତ୍ସା ଯୋଗାଇ ଦିଆଯାଉଛି। ନୂଆ ଷ୍ଟ୍ରେନ୍ରେ ଆକ୍ରାନ୍ତ ହେଉଥିବା ଲୋକଙ୍କୁ ହୋମ୍ ଆଇସୋଲେସନରେ ନ ରଖିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ବ୍ରିଟେନ୍ରେ ଦେଖାଯାଉଥିବା କରୋନାରେ ନୂଆ ଷ୍ଟ୍ରେନ୍ ଅଧିକ ବେଗରେ ସଂକ୍ରମିତ କରୁଛି, ଏହା ଉପରେ ରୋକ ଲଗାଇବା ପାଇଁ ଭାରତ ସରକାର 31 ଡିସେମ୍ବର ଯାଏଁ ବ୍ରିଟେନ୍କୁ ବିମାନ ସେବା ବନ୍ଦ କରିଛନ୍ତି। ହେଲେ ପୂର୍ବରୁ ବ୍ରିଟେନ୍ରୁ ଫେରୁଥିବା ଲୋକଙ୍କ ଶରୀରରେ କରୋନାର ନୂଆ ଷ୍ଟ୍ରେନ୍ ଠାବ ହେବାରେ ଲାଗିଛି। ତେବେ ନୂଆ ଷ୍ଟ୍ରେନ୍ ଦେଖାଦେଇଥିବା 20 ଜଣଙ୍କ ମଧ୍ୟରେ ଓଡ଼ିଶାରୁ କେହି ନାହାନ୍ତି, ଯାହାକି ରାଜ୍ୟ ପାଇଁ ଗୋଟେ ପ୍ରକାର ଆଶ୍ୱସ୍ତିକର ଖବର। ଢେଙ୍କାନାଳ ହସ୍ପିଟାଲରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ମୃତକ ସଦର ଥାନା ହରିପୁର ଗାଁର ବ୍ରହ୍ମାନନ୍ଦ ଦେହୁରୀ ବୋଲି ଜଣାପଡ଼ିଛି। 2013 ହତ୍ୟା ମାମଲାରେ ବିଚାରାଧୀନ କଏଦୀ ଭାବରେ ସଜା କାଟୁଥିଲେ। ଗତକାଲି ସକାଳେ ପ୍ରଥମେ ପେଟ କାଟିବାରୁ ଜେଲ୍ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା, ପରେ ପୁଣି ରାତିରେ ପେଟ କାଟିବାରୁ ଢେଙ୍କାନାଳ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଆଜି ଭୋର 5ଟାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଫୋନ୍ କଲେ କହିଲେ ତମ ସ୍ୱାମୀର ଡେଟ୍ ବଢି ହେଇଯାଇଛି ମେଡିକାଲରେ। ମୁଁ କହିଲି ମୁଁ ଏବେ ତ କଥା ହେଇଥିଲି 2-3 ଦିନ ହେଲା, କହିଲେ ନାଇଁ ତାଙ୍କର ହେଇନି, କିଛି ହେଇନଥିଲା। ତମେ ତ କହିଲେ ତମେ ଆସିବାନି ମେଡିକାଲ ଟିକେ ଦେଖା କରିବ। ଗଲାକାଲି ଯୋଉ ଦେହ ଖରାପ ଥିଲା ଜେଲ୍ରୁ କିଛି ଖବର ଯାଇଥିଲା ଘରକୁ? ନାଇଁ, କିଛି ଫୋନ୍ କରିକି କହିନାହାନ୍ତି। ତାପରେ ଏଠି ଆସିଲା ପରେ କେମିତି ଜାଣିଲେ କେତେବେଳେ କ'ଣ ହେଇଛି ବୋଲି? ମୋତେ ଗୋଟେ ଜେଲ୍ଠୁ ଫୋନ୍ କଲେ ବୋଲି ମୁଁ ଆସିଲି ମେଡିକାଲଠି। ଜେଲ୍ ପକ୍ଷରୁ କ'ଣ କୁହାଗଲା, କ'ଣ ହେଇଛି ବୋଲି କ'ଣ କହୁଛନ୍ତି, କେମିତି କେମିତି ହେଲା ବୋଲି? କିଛି ଶୁଣିନି। ଗଞ୍ଜାମରେ ହାତୀପଲ ପୁଣି ଗାଁ ମୁହାଁ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ସୁମାଣ୍ଡିଠାରେ 16 ଟିକିଆ ହାତୀପଲ ରହିଛନ୍ତି। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ପୁରା ଅଞ୍ଚଳର ବିଦ୍ୟୁତ ସେବାକୁ କଟାଯିବା ସହ ନିକଟରେ ଥିବା ରେଲୱେ ବିଭାଗକୁ ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ 2 ଦିନ ହେଲା ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ବିଭିନ୍ନ ଅଞ୍ଚଳରେ ଏହି ହାତୀପଲ ରହି ବ୍ୟାପକ ଉପଦ୍ରବ ଚଳାଇଛନ୍ତି। ସେପଟେ କୁନି ହାତୀକୁ ବନ ବିଭାଗ ଯେତେ ଚେଷ୍ଟା କଲେ ମଧ୍ୟ ହାତୀପଲରେ ମିଶାଇ ପାରିଲେ ନାହିଁ। ବାଧ୍ୟ ହୋଇ କୁନି ହାତୀଟିକୁ ଗଞ୍ଜାମ ଜିଲ୍ଲା ଟାମଣା ନିକଟରେ ଥିବା ନର୍ସରୀରେ ରଖାଯାଇଛି। ତେବେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ କୁନିହାତୀ ନିକଟରେ ରହିଥିବା ବେଳେ ଭେଟନାରୀ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଯାଉଛି। ଆଗକୁ କୁନିହାତୀକୁ କେଉଁଠାକୁ ନିଆଯିବ କିମ୍ବା ପୁଣି ଚେଷ୍ଟା କରାଯିବ ହାତୀପଲ ସହ ମିଶାଇବାକୁ ତାହା ସ୍ଥିର କରାଯିବ।
ନୂଆପଡ଼ା ଜିଲ୍ଲାରେ କୋଭିଡ୍ ମୁକାବିଲା ନିଯୁକ୍ତ ହୋଇଥିବା ପାରାମେଡିକାଲ ଷ୍ଟାଫ୍ଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା। କୋଭିଡ୍ ମୁକାବିଲା ପାଇଁ ଜିଲ୍ଲାରେ ଗତ ଏପ୍ରିଲ ମାସରେ ଶତାଧିକ ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତ ହୋଇଥିଲେ। ଯେତେବେଳେ କରୋନା ଆତଙ୍କ ଖେଳିଯାଇଥିଲା ସେ ସମୟରେ ନିଜ ଜୀବନକୁ ବାଜି ଲଗାଇ ନିଜର କାର୍ଯ୍ୟ ସମ୍ପାଦନ କରିଥିଲେ। ହେଲେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଷ୍ଟାଫ୍ଙ୍କୁ ଛଟେଇ କରୁଥିବାର ଅଭିଯୋଗ ହେଉଛି। ଫଳରେ ଏହାକୁ ବିରୋଧ କରିବା ସହ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ପାରାମେଡିକାଲ ଷ୍ଟାଫ୍। ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କରିବାକୁ ଦାବି କରିଛନ୍ତି। ଯଦି ପ୍ରଶାସନ କୋଭିଡ୍ ଷ୍ଟାଫ୍ଙ୍କୁ ଆଗାମୀ ଦିନରେ ସ୍ଥାୟୀ ନିଯୁକ୍ତି ନ ଦିଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଜାରି ରହିବ ବୋଲି ସେମାନେ କହିଛନ୍ତି। ଆମ ଗୋଟେ ଦିନ ଥିଲା ଯେ କେହି ବାହାରକେ ବାହାରୁ ନେଇଥି, ସମସ୍ତେ ବାହାରବା ଲାଗି ଡରୁଥିଲେ, ନେତା ନିକରି ସମସ୍ତେ ବାହାରୁ ନେଇଥି। ତଥାପି ଆମେ ନିକେ ଆମ ଜୀବନକେ ବାଜି ଲଗେଇକରି ଆମେ କୋଭିଡ୍-19 ଆସିକରି ଜବ୍ କଲୁ ଆଉ ସମସ୍ତଙ୍କେ ସେବା ଯୋଗାଲୁ। ନିଜେ ବି ପଜିଟିଭ୍ ହେଇଛୁଁ ଏସବୁ ଜିନିଷରେ, ଲେକିନ୍ ତଥାପି ଆମକେ ସରକାର ନେଇକି ଆମକେ ପ୍ରାୟୋରିଟି ନେଇ ଦେବାର କିଛି ନାହିଁ। ଆମକେ ନେଇକି କାମ ସରିଲା ପରେ ଆମକେ ନେଇକି ବାହାର କରିଦେଉଛନ୍। ଆର 25% ଛୁଆ ରଖମୁ ଆର 25 ଡିସ୍କେଞ୍ଜେସ୍ କରିବା ଲାଗି କହୁଛନ୍। ସେଥିର୍ଲାଗି ଆମର ଦାବି ଅଛି ଆମକେ ଥାଇ ନିଯୁକ୍ତି ଦିଅନ୍, ଯେନ୍ରୁ ବି ଯେକୌଣସି ଜାଗାରେ ବି ଆମକେ ଥାଇ ନିଯୁକ୍ତି ଦରକାର। ଆମର ଦାବି ହେଉଛି ଯେ ଆମର ଯେନ୍ଟା ଡିସ୍ଏନ୍ଗେଜମେଣ୍ଟ ଲେଟର ବାହାରିଛେ କଣ୍ଟିନ୍ୟୁ କାମ କଲା ପରେ, ଯେନ୍ଟାକି ଏମର୍ଜେନ୍ସି ସିଚୁଏସନ୍ ଥିଲା, ଲୋକ ବାହାରକେ ନି ବାହାରୁଥିଲେ, କିନ୍ ଅଫିସର ନେତାକେ ବାହାର ନି କରିଥିଲେ, ଆମର ଜୀବନକେ ବାଜି ଲଗେଇକରି ଆମେ ବାହାରି କରି ସେବା କରିଛୁ, ଯେ ରୋଗୀମାନଙ୍କ ସେବା କରିଛୁ, ଏମର୍ଜେନ୍ସି ସିଚୁଏସନ୍ ଯେନ୍ ଆମେ ଗଭର୍ଣ୍ଣମେଣ୍ଟକେ ଆମେ ହେଲ୍ପ କରିଛୁଁ। ତ ସବୁ ସରିଲା ପରେ ଯେ ନେଇ ସରବାରଟା ତା ପୂର୍ବରୁ ଆମକେ ଯଦି ବାହାର କରିଦେଉଛେ ଏଇଟା ବହୁତ ଦୁଃଖ ଲାଗୁଛେ ଆମକେ। ଆମର ଦାବି ଏଇଟା ହେଉଛେ କି ଯେନ୍ ଆମର ପାରାମେଡ଼ିକ୍ସ ଯେ ଭ୍ୟାକେନ୍ସି ଅଛେ ଫୁଲଫିଲ୍ ନେଇ ହେବାରଟା, ତ ପହଲା କରି ଆମର ଦାବି ହେଉଛେ ଯେ ଆମକେ ସେ ଭ୍ୟାକେନ୍ସି ଲାଗି ଫୁଲଫିଲ୍ କରାଯାଉ, ଯେ ଆମେ କୋଭିଡ୍-19 ଯିଏ ବି ପାଇଛୁଁ ଯେ ବି କାମ କରିଛୁଁ, ତ ଆମର ଦାବି ସେଇଟା ହେଲାକି ପହଲା କରି ଆମକେ ଆଗ ଧାଡ଼ି ଦିଆଯାଉ। ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରାପଡ଼ା ବିଜେପି। ସରକାରୀ ସ୍କୁଲରେ ଗରିବ ପିଲାମାନେ ପାଠ ପଢ଼ନ୍ତି, ଗୋଟିଏ ପଟେ ସରକାର ଗ୍ରାମାଞ୍ଚଳର ସରକାରୀ ସ୍କୁଲ ବନ୍ଦ କରି ପିଲାଙ୍କ ଭବିଷ୍ୟତ ଉପରେ ଖେଳୁଛନ୍ତି। ତେବେ ଏହି ଭେଳିକିକୁ ଆଉ ନ କରିବା ପାଇଁ ଜିଲ୍ଲା ବିଜେପି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛି। ସେପଟେ ବିଜେପିର ପ୍ରେସମିଟ୍କୁ ବିରୋଧ କରି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କେନ୍ଦ୍ରାପଡ଼ା ପୁରୁଣା ବସ୍ଷ୍ଟାଣ୍ଡରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଧନ୍ୟବାଦ ଜଣାଇଛନ୍ତି। ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସଂରକ୍ଷଣ ଦେବାର ଗୋଟେ ମାତ୍ର ଭେଳିକି ସୃଷ୍ଟି କରିଛନ୍ତି, ଏଥିରେ ତାଙ୍କର କୌଣସି ଆନ୍ତରିକତା ନାହିଁ। କେତେ ପ୍ରତିଶତ ସଂରକ୍ଷଣ ଦେବେ, କେଉଁ କେଉଁ କ୍ଷେତ୍ରରେ ଦେବେ, କେଉଁ କେଉଁ ଉଚ୍ଚଶିକ୍ଷା କ୍ଷେତ୍ରରେ ଦେବେ, ରାଜ୍ୟ ଭିତରେ ଦେବେ ନା ରାଷ୍ଟ୍ରୀୟ ସ୍ତରରେ ତାକୁ ବ୍ୟବସ୍ଥା କରିପାରିବେ, ନା ବୈଷୟିକ ପ୍ରତିଯୋଗିତାରେ ସେ ସଂରକ୍ଷଣ ଦେବା ପାଇଁ ସମର୍ଥ ହେବ ରାଜ୍ୟ ସରକାର, ଇଏ ସବୁ ଅସମାହିତ ପ୍ରଶ୍ନ ସୂଚାଇ ଦେଉଛି ରାଜ୍ୟ ସରକାରଙ୍କର ଏଥିରେ କିଛି ମନସା ନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ବୈଷୟିକ ଓ ପ୍ରାୟୋଗିକ ଶିକ୍ଷାଳୟଗୁଡ଼ିକରେ ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ସ୍ଥାନ ସଂରକ୍ଷଣ ସମ୍ପର୍କିତ ନିଷ୍ପତ୍ତିକୁ ପୁରୀର ସର୍ବପୁରାତନ ଜିଲ୍ଲା ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱାଗତ କରିଛନ୍ତି। ମେଧାଶକ୍ତି ଥିଲେ ମଧ୍ୟ ଅର୍ଥାଭାବରୁ ମେଧାବୀ ଛାତ୍ରଛାତ୍ରୀ ବୈଷୟିକ ଶିକ୍ଷାରୁ ବଞ୍ଚିତ ହେଉଥିଲେ। ସରକାରଙ୍କ ଘୋଷଣା ପରେ ଛାତ୍ରଛାତ୍ରୀ ଲାଭବାନ ହୋଇପାରିବେ ବୋଲି ବୁଦ୍ଧିଜୀବୀ କହିଛନ୍ତି। କାଲି କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଏହା ଏକ ସରକାରୀ ବିଦ୍ୟାଳୟର ପିଲାମାନଙ୍କ ପାଇଁ ଏକ ବହୁତ ସୁନ୍ଦର ନିଷ୍ପତ୍ତି। ଏଥିରେ ଆମର ଯେଉଁ ବୈଷୟିକ ଏବଂ ଡାକ୍ତରୀ କଲେଜଗୁଡ଼ିକରେ ଆମର ସରକାରୀ ବିଦ୍ୟାଳୟର ପିଲାମାନଙ୍କ ପାଇଁ ସ୍ଥାନ ସଂରକ୍ଷିତ ରହିବ। ଏହା ଦ୍ୱାରା ପିଲାମାନେ, ଗରିବ ମେଧାବୀ ଶ୍ରେଣୀର ପିଲାମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଏହା ଆମର ସମାଜ ଉପରେ ଗୋଟିଏ ସକାରାତ୍ମକ ପ୍ରଭାବ ପକାଇବ। ତେବେ ସମୟ ସରିଛି, ବୁଲେଟିନ୍ କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।